ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶୋଇବା ସମୟରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ପାଞ୍ଚ ଗୋଟି କାମ, ନଚେତ୍ ଦରିଦ୍ରତା ଆପଣଙ୍କର ପିଛା କେବେ ହେଲେ ଛାଡ଼ିବ ନାହିଁ। କେତେଥର ମନୁଷ୍ୟ ଏମିତି କିଛି ଛୋଟ ଛୋଟ ଭୁଲ କରିଥାଏ ଯାହାଦ୍ୱାରା ଆଗକୁ ଯାଇ ତାହାକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟକୁ କରିବାର ଏକ ସଠିକ୍ ଉପାୟ ଥାଏ। ଏମିତିରେ କହିବାକୁ ଗଲେ କିଛି ଥର ଦେଖାଯାଇଛି ଯେ ରାତିରେ ଶୋଇବା ସମୟରେ କିଛି ଲୋକମାନେ ଏମିତି ଭୁଲ କରିଦିଅନ୍ତି ଯାହା ତାଙ୍କୁ କରିବା ଅନୁଚିତ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହିଭଳି କିଛି ଭୁଲ ବିଷୟରେ କହିବାକୁ ଯାଉଛୁ ଯାହାକୁ ରାତିରେ ଶୋଇବା ସମୟରେ କରିବା ଦ୍ୱାରା ଧନର ହାନି ହୋଇଥାଏ ଏବଂ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର ୱାନ୍, ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କୁ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ବି ମନି ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବୃଦ୍ଧି ପାଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଦରିଦ୍ରତା ବି ଲାଗିଥାଏ। ତେଣୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ବି ମନି ପର୍ସ ବା ଟଙ୍କା ଆଦି ରଖିବା ଉଚିତ ନୁହେଁ। ନମ୍ବର ଟୁ, ଘଡ଼ି। ବନ୍ଧୁଗଣ, ଆପଣମାନେ ଭୁଲରେ ମଧ୍ୟ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ଘଡ଼ି ରଖି ଶୁଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ଅଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନମ୍ବର ଥ୍ରୀ, ବ୍ୟକ୍ତିଙ୍କୁ ଭୁଲରେ ବି ଶୋଇବା ସମୟରେ କେବେ ବି ଜୋତା ବା ଚପଲ ମୁଣ୍ଡ ପାଖରେ ରଖିକି ଶୋଇବା ଉଚିତ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ବଡ଼ ଭୁଲ ଅଟେ। ଏହି କାରଣରୁ ଘରେ ସମସ୍ୟା ଆସିବାରେ ଲାଗିଥାଏ ଏବଂ ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ନମ୍ବର ଫୋର୍, ବାସ୍ତୁଶାସ୍ତ୍ର ଅନୁସାରେ ଏହା ଉଲ୍ଲେଖ କରାଯାଇଛି, ବ୍ୟକ୍ତିକୁ ରାତିରେ ଶୋଇବା ସମୟରେ କେବେ ବି ସୁନା ବା ଚାନ୍ଦିର ଜିନିଷକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର ଫାଇଭ୍, ଶାସ୍ତ୍ରରେ ଏହାକୁ କୁହାଯାଇଛି କି ବ୍ୟକ୍ତିଙ୍କୁ ନିଜ ମୁଣ୍ଡ ପାଖରେ କୌଣସି ବି ଧାତୁରେ ତିଆରି ଚାବି ରଖି ଶୋଇବା ଉଚିତ ନୁହେଁ। ଲୁହା ବ୍ୟତୀତ ଆପଣ ଅନ୍ୟ କୌଣସି ଧାତୁ ନିର୍ମିତ ଚାବିକୁ ଯଦି ମୁଣ୍ଡ ପାଖରେ ରଖି ଶୋଇବେ ତେବେ ଏହା ଆପଣଙ୍କର ଜୀବନରେ ଅଭାବ ଆଣିଥାଏ। ତେଣୁ ଆପଣମାନେ ଅନ୍ୟ କୌଣସି ଧାତୁରେ ନିର୍ମିତ ଚାବି ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।